ବନ୍ଦେ ଲୋକତିଲକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତିଶ୍ଚରଣଂ ପ୍ରବୁଧଂ ଲୋକ ଜୀବନଂ ପ୍ରଣୟ ପ୍ରମଦ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମଂ। ଜୟଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନା ପ୍ରସଙ୍ଗରେ ରଖିଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦିନରେ କେତେଥର ଭୋଗ ଲଗାଯାଏ, କେଉଁ କେଉଁ ଦ୍ରବ୍ୟ ଭୋଗ ଲଗାଯାଇପାରିବ, କିପରି ଭୋଗ ନିବେଦନ କରାଯିବ, ଆଜି ସମସ୍ତ ବିଷୟ ଜାଣିବା। ଆମେ ଆମର ଠାକୁର ଘରେ ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋ ରଖୁ। ପ୍ରାୟ ସମସ୍ତେ ଜାଣିନଥାନ୍ତି ଫଟୋ କିପରି ରଖାଯାଏ, ଭୋଗ କିପରି ନିବେଦନ କରାଯାଏ। ଆସନ୍ତୁ, ଆଜିର ଭିଡ଼ିଓରେ ସବୁ ଜାଣିବା। ପ୍ରଥମେ ଜାଣିବା, ଠାକୁରଙ୍କର ଫଟୋ ସବୁ କାଠର ସିଂହାସନରେ ରଖିବା ଭଲ। ସିଂହାସନରେ ଧଳା କପଡ଼ା ପକାଇ ଠାକୁରଙ୍କୁ ବସାଇବେ। କେତେଜଣ ଦାଦା ଓ ମାଆଙ୍କ ପ୍ରଶ୍ନ ଥିଲା କି ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ କ'ଣ ଭୋଗ ଦେବା ଆଉ କିପରି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମ ଘରେ ଅବସ୍ଥାନ କରୁଛନ୍ତି। ଠାକୁରଙ୍କୁ ଠାକୁର ହିସାବରେ ନ ଭାବି ଯଦି ତାଙ୍କୁ ଆମେ ଆମ ପରିବାରର ଜଣେ ସଦସ୍ୟ ବୋଲି ଗଣିନେବା, ତାହେଲେ କିନ୍ତୁ କିଛି ସମସ୍ୟା ନାହିଁ। ଆମ ଘରେ ଆମେ ଯେପରି ଆମର ମା, ବାବା, ସ୍ୱାମୀ, ପୁତ୍ର, କନ୍ୟା ସମସ୍ତଙ୍କୁ ଖାଇବାକୁ ଦେଉଛେ, ଠିକ୍ ସେହିପରି ଭାବେ ପରମ ଦୟାଲଙ୍କୁ ଖାଇବାକୁ ଦେବାକୁ ହେବ। ଠାକୁରଙ୍କୁ ନିତ୍ୟ ସେବା ଦେବାକୁ ହେବ। ଯେପରି ଧରନ୍ତୁ, ଆମେ ସକାଳ ବେଳା କିଛି ଖାଇଲେ, ସେତିକି ଖାଇ କ'ଣ ଆମେ ସାରାଦିନ ରହିପାରିବା? ତାହେଲେ ଭାବନ୍ତୁ, ଆମର ଠାକୁର କେବଳ ସକାଳେ ଖାଇ କିପରି ରହିପାରିବେ? ସେଥିପାଇଁ ଠାକୁରଙ୍କୁ ଚାରିଥର ଭୋଗ ନିବେଦନ କରାଯାଏ। ପ୍ରଥମେ ସକାଳୁ ପ୍ରାର୍ଥନା ସମୟ ପୂର୍ବରୁ ପୂଜା କରି ଭୋଗ ନିବେଦନ କରାଯାଏ। ଧରନ୍ତୁ, ଏବେ ସକାଳୁ ଆମର ପ୍ରାର୍ଥନା ସମୟ 6:22। ତେଣୁ ସକାଳୁ 6:22 ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଭୋଗ ନିବେଦନ କରିଦେବାକୁ ହୁଏ। ଆପଣମାନେ ଜାଣିଛନ୍ତି, ଶ୍ରୀ ଶ୍ରୀ ବଡ଼ମା ଥରେ ମାତୃ ସମ୍ମିଳନୀରେ ବସିଥାନ୍ତି। ଯେମିତି ସମୟ 4:30 ବାଜିଛି, ଶ୍ରୀ ଶ୍ରୀ ବଡ଼ମା ବ୍ୟସ୍ତ ହୋଇ ଘରକୁ ଚାଲି ଆସିଲେ, କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ନିବେଦନର ସମୟ ହୋଇଗଲା। ଭୋଗ ନିବେଦନ ସମୟରେ ଶ୍ରୀ ଶ୍ରୀ ବଡ଼ମା ପୁରା ସାବଧାନ ଥାନ୍ତି, କିପରି ଟାଇମ୍ରେ ଭୋଗ ଲାଗିବ। ଖାଇବା ସମୟରେ କାଳେ ଶ୍ରୀ ଶ୍ରୀ ଠାକୁରଙ୍କର କିଛି ଅସୁବିଧା ହେବ, ସେଥିପାଇଁ ସେ ଶ୍ରୀ ଶ୍ରୀ ଠାକୁର ଖାଇସାରିବା ପର୍ଯ୍ୟନ୍ତ ତାଙ୍କ ପାଖରୁ କୁଆଡ଼େ ବି ଯାଆନ୍ତି ନାହିଁ, ପାଖରେ ଜଗି ରହିଥାନ୍ତି। ସନ୍ଧ୍ୟା ବିନତି ପ୍ରାର୍ଥନା ଆଗରୁ ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ଲାଗିବାର କଥା। ତେଣୁ ସବୁ ଶ୍ରୀମନ୍ଦିର ମାନଙ୍କରେ ଶ୍ରୀ ଶ୍ରୀ ଠାକୁରଙ୍କର ପୁରା ଠିକ୍ ଟାଇମ୍ରେ ଭୋଗ ଲଗାଯାଏ। ଇଏ ଗଲା ଦୁଇ ଟାଇମ୍। ତାପରେ ସକାଳେ 10:30ରେ ମଧ୍ୟାହ୍ନ ଭୋଗ ଆଉ ରାତି 9ଟାରେ ରାତ୍ରି ଭୋଗ ନିବେଦନ କରାଯାଏ। ତାପରେ କିପରି ଭୋଗ ନିବେଦନ କରିବେ? ଶ୍ରୀ ଶ୍ରୀ ଠାକୁରଙ୍କୁ ଭୋଗ ନିବେଦନ କରିବା ସମୟରେ ପବିତ୍ର ମନରେ, ଶୁଦ୍ଧ ମନରେ, ଭକ୍ତି ଭରେ ଭୋଗ ଲଗାଇବାକୁ ହୁଏ। ପ୍ରଭୁ, ମୁଁ ଅଧମ, ଯାହା କିଛି ଆପଣଙ୍କୁ ଭୋଗ ନିବେଦନ କରୁଛି, କୃପା କରି ସାଦରେ ଗ୍ରହଣ କରନ୍ତୁ ପ୍ରଭୁ। ମୋର ଯାହା ଦୋଷ ଥିବ କ୍ଷମା କରି ପ୍ରସାଦ ସ୍ୱୀକାର କରନ୍ତୁ ପ୍ରଭୁ। ଏହିପରି ଭାବରେ କହି ଭୋଗ ନିବେଦନ କରିବେ। ଭୋଗ ଯେଉଁଥିରେ ବଢ଼ାଯିବ, ସେହି ବାସନ ସବୁ ପରିଷ୍କାର ଭାବରେ ମାଜି ଧୋଇ ଭୋଗ ଦେବେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଯେଉଁ ଭୋଗ ବାଢ଼ିଥିବେ, ସେଇଟା ଢାଙ୍କି ରଖିବେ ଆଉ ସାମ୍ନାରେ ଗୋଟିଏ ଆସନ ପକାଇବେ, ଯାହାଦ୍ୱାରା ଠାକୁର ଆସି ସେଇ ଆସନରେ ବସି ପ୍ରସାଦ ଗ୍ରହଣ କରିପାରିବେ। ତାପରେ ଜାଣିବା, ଶ୍ରୀ ଶ୍ରୀ ଠାକୁରଙ୍କୁ କ'ଣ କ'ଣ ଭୋଗ ନିବେଦନ କରାଯାଏ। ଶ୍ରୀ ଶ୍ରୀ ଠାକୁରଙ୍କ ଭୋଗରେ ବିଶେଷ କରି ମିଠା ଜାତୀୟ ଖାଦ୍ୟ ଭୋଗ ଲଗାଯାଏ। ବିଭିନ୍ନ ପ୍ରକାର ଫଳ ମଧ୍ୟ ଭୋଗରେ ଦିଆଯାଇପାରିବ। ଭୋଗ ନିବେଦନ ସମୟରେ ଗୁରୁ ପ୍ରଦତ୍ତ ଦୀକ୍ଷା ମନ୍ତ୍ର ବା ହରେ କୃଷ୍ଣ ମହାମନ୍ତ୍ର ଜପ କରି ଭୋଗ ନିବେଦନ କରିବେ। ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ତମ୍ବା ବା ପିତ୍ତଳ ପାତ୍ରରେ ବଢ଼ାଯାଏ। ଯିଏ ଯାହାର ସାମର୍ଥ୍ୟ ଅନୁସାରେ ଭୋଗ ଦେଇପାରିବେ, କିନ୍ତୁ ଭକ୍ତି ଓ ଶ୍ରଦ୍ଧା ସହକାରେ ଭୋଗ ନିବେଦନ କରିବା ଭଲ। ସାମର୍ଥ୍ୟ ଅନୁଯାୟୀ ଠାକୁରଙ୍କୁ ଯାହା ଭୋଗ ଦେବେ, ଠାକୁର ଗ୍ରହଣ କରିବେ। ତେବେ ଅନ୍ନ ଭୋଗ ଦେବାରେ କିଛି ବିଶେଷ ନିୟମ କାନୁନ ଅଛି। ଆମେମାନେ ଘରୋଇ ହିସାବରେ କିନ୍ତୁ ଅନ୍ନଭୋଗ କରିପାରିବା ନାହିଁ। ଏକମାତ୍ର ସ୍ୱସ୍ତୟିନୀ ବ୍ରାହ୍ମଣ ସଦାଚାର ସମ୍ପନ୍ନ ମଣିଷମାନେ ହିଁ ଅନ୍ନଭୋଗ ନିବେଦନ କରିପାରିବେ। ସେଥିପାଇଁ ଅନେକ ନିୟମ ଅଛି। ସେସବୁ ଆମେ ଘରମାନଙ୍କରେ ମେଣ୍ଟେନ୍ କରିପାରିବା ନାହିଁ। ସେଥିପାଇଁ ଆମେ ଅନ୍ନଭୋଗ ଦେଇପାରିବା ନାହିଁ। ଶ୍ରୀ ଶ୍ରୀ ଠାକୁର ଗୁଡ଼ରେ ତିଆରି ବାତାସା ଖାଇବାକୁ ଭାରି ଭଲ ପାଆନ୍ତି। ଗୁଡ଼ର ବାତାସା ଆମେ ଭୋଗ ହିସାବରେ ନିବେଦନ କରିପାରିବା। ଏହାଛଡ଼ା ଛେନା, ସୁଜି ହାଲୁଆ ମଧ୍ୟ ଭୋଗ ହିସାବରେ ନିବେଦନ କରିପାରିବେ। ଆମର ପରମ ଦୟାଲଙ୍କୁ ଆମେ ଆମର ମନ ଖୁସିରେ ଯାହା ଭୋଗ ନିବେଦନ କରିବା, ତାହା ସେ ଖୁସିରେ ଗ୍ରହଣ କରିବେ। ତାହେଲେ ଆମେ କ'ଣ ଜାଣିଲେ? ଶ୍ରୀ ଶ୍ରୀ ଠାକୁର କେବେ ବି ତାଙ୍କର ସନ୍ତାନମାନଙ୍କ ଠାରୁ ଦାମୀ ଜିନିଷ ଚାହାନ୍ତି ନାହିଁ। ସେ ଚାହାନ୍ତି ଭଲ ପାଇବା, ଭକ୍ତି ଓ ଶ୍ରଦ୍ଧା। ତେଣୁ ଠାକୁରଙ୍କୁ ବିଭିନ୍ନ ପ୍ରକାର ମିଠା ଭୋଗ ଦିଆଯାଇପାରିବ, ଯେପରି ଲହୁଣୀ, ମିଶ୍ରି, ଲଡ଼ୁ, ପେଡ଼ା, ଦହି, ରାବିଡ଼ି, ହାଲୁଆ, ରସଗୋଲା, ସନ୍ଦେଶ, ପାଏସ ଇତ୍ୟାଦି। ଶସ୍ୟଜାତୀୟ ଭୋଗ ଯେପରି ଖେଚୁଡ଼ି, ପୁରୀ, ଲୁଚି, କଚୁଡ଼ି ଇତ୍ୟାଦି। ଫଳ ଓ ଅନ୍ୟାନ୍ୟ ଜିନିଷ ମଧ୍ୟରେ ବିଭିନ୍ନ ତାଜା ଫଳ ଭୋଗ ଦିଆଯାଇପାରିବ। ତାହେଲେ ଆଜିର ଭିଡ଼ିଓରେ ଆମେ ସୁନ୍ଦର ଭାବରେ ଜାଣିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭୋଗ ହିସାବରେ ଆମେ କ'ଣ ଦେଇପାରିବା। ଶେଷରେ ସମସ୍ତଙ୍କର ପଞ୍ଚ ମହାବିଧ ଜୀବନର ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।